सुश्रिया बेहरा। ସୁଶ୍ରିୟାର ଗୋଟେ ଅଲଗା ଟିମ୍ବର ଅଛି, ମୋତେ ଭଲ ଲାଗେ ସେ ଯେତେବେଳେ ଗାଏ, କାହିଁକି ନା ତାର ଗୋଟେ ଲଗନ ଅଛି, ମାନେ ସେ ଗୀତକୁ ବହୁତ ଭଲ ପାଏ। ମୁଁ କହିଥିଲି ଥରେ ଗୀତ ପଛରେ ପୁରା ସେ ପଡ଼ିଯାଏ। ଆଉ ଆଜି ଯେଉଁ ଗୀତଟା ଗାଇଲା ସେଇଟା ଟିକେ ତାର ପିଚ୍ ହାଇ ସ୍କେଲ୍ରେ ଅଛି, ସେ ତା ସ୍କେଲ୍ରେ ଗାଇଲେ ସେଇଟା ବହୁତ ବଢ଼ିଆ ଗାଇବ। ଟିକେ ମୋ ସ୍କେଲ୍ରେ ବୋଧେ ସେ ଗାଇଦେଇଛି, ଭଲ ଲାଗିଲା ମା।